କମ୍ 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 କାଳ ମାଳା କଟକଟ ବଦନା କମ୍ପ ମାନା କରାଳି ଖମ୍ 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 ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି ଗମ୍ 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 ଗର୍ଜୟନ୍ତିମି ଗିରିବରତନ ୟା ଗର୍ବ ଗମ୍ଭୀରା ଘୋଷା ଘମ୍ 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 ଘର ଘରାଗିନୀ ଘର ଜଗନ ଭରା ପା ତୁ ମାମ ଘୋର ରୂପା ଝମ୍ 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 ଝଙ୍କ ଝଙ୍କା ଝମିତ ଝମଝମା ଝଙ୍କ ଝଙ୍କା ଝରଝରି ଜମ୍ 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 ଅଞ୍ଜନାଭମ୍ ଜବଗିରି ବପୁଷା କୁଳା ନୀଳା ବରାଢ୍ୟା ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଥରେଡ ସବଦନା ପା ତୁମାମ ଠାକୁରାଣୀ ବିଦଗ୍ଧ ବିମୁଗ୍ଧ କଥା ଯାହା ଶ୍ରବଣ କଲେ ସ୍ତବ୍ଧ ଆଉ ମୁଗ୍ଧ ହେଇଯିବେ। ଶ୍ରବଣ ଶକ୍ତି ପାଖରୁ ଶରଣ ଶକ୍ତି ଜାତ ହେଇଥାଏ। ଯେ ଶୁଣିଲା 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 ତାପରେ ଶରଣାପନ୍ନ ହେଇଯାଇଥାଏ। ଶ୍ରବଣ ଶକ୍ତି ହରିକଥାର ପ୍ରବଳ ଶକ୍ତି। ଶୁଣ, ଅତୀତରେ ସାଧୁସନ୍ଥମାନେ ଶୁଣୁଥିଲେ, ତେଣୁ ତା ନାଁ ହେଲା ବେଦର ନାଁ ହେଉଛି ଶ୍ରୁତି। ଶୁଣି ଶୁଣି ମନେ ରଖ, ମନେ ରଖ। ଶ୍ରୁତିରା ଶୁଣି ଶୁଣିଲା ପରେ କେଉଁଠି ରଖିବ ନା ସ୍ମୃତିରେ ରଖିବ। ଶ୍ରୁତି ଆଉ ସ୍ମୃତି ଏ ଦୁଇଟା ତତ୍ତ୍ୱ ଶ୍ରବଣର, ବାଁ ଡାଣ ଯୋଡ଼େ ହାତ, ଶୁଣିବ ମନେ ରଖିବ। ବ୍ରହ୍ମା ନାରଦଙ୍କୁ କହୁଛନ୍ତି, ହେ ନାରଦ, ମାଆର କଥା, ଆଦିଶକ୍ତିର କଥା, ଇଏ କଥା କେହି ପାଇନାହାନ୍ତି, ପାଇବେ ନାହିଁ। ସବୁ ଦେବତା ଏକାଠି କରିପାରା ଦୁର୍ଗା ତିଆରି କରିଥିଲେ, ଯଜ୍ଞ କଲେ, ଯଜ୍ଞରୁ ଯଜ୍ଞୋଦ୍ଭବ ବାହାରିଲେ, ଯଜ୍ଞମୟୀ ବାହାରିଲେ ମା ଭଗବତୀ, ଯଜ୍ଞକନ୍ୟା ବାହାରିଲା ପରେ ସବୁ ଦେବତାମାନେ ଅସ୍ତ୍ର ଦେଲେ, ସବୁ ଦେବତାଙ୍କ ପାୱାର ଆଣିଲେ, ସବୁ ଦେବତା ଉତ୍ତରୀୟ ଦେଲେ, ବସ୍ତ୍ର ଦେଲେ, ତତ୍ତ୍ୱ ଦେଇକରି ତାକୁ ଛାଡ଼ିଲେ, ମାରିଲା ମହିଷାସୁର, ଜଗତକୁ ଉଦ୍ଧାର କଲେ, ତାରିଲେ ମା ଜଗତକୁ ତାରିଲେ। ଦୁର୍ଗା କାହା ସାଙ୍ଗରେ ସମାନ ସମାନ କାହା ସାଙ୍ଗରେ ନୁହଁ। ହରିକଥା ଯିଏ ଶ୍ରବଣ କରେ ତାର ପୁଣ୍ୟ ଅଧିକା। ଭଗବାନ ଶଙ୍କର ଅଲଗା ହେଇଗଲେ କଥା ପ୍ରସଙ୍ଗ, ଅତୀତର କଥା ପ୍ରସଙ୍ଗ ଆପଣଙ୍କ ଆଗରୁ ଉପସ୍ଥାପନ କରୁଛି, ଗତକାଲିର କଥାକୁ ଆଜିକି ଟାଣି ଆଣୁଛି। ରଥ ଟଣା ଚାଲିଛି, ମଝିରେ ଗ୍ୟାପ୍ ଦିଆଯାଇଥିଲା, ଆଜି ଥାକ ଆରମ୍ଭ ହେଲା। କହିଲେ କଥା, କଥା ତ ନୁହଁ ବ୍ୟଥା, ଇଏ ବ୍ୟଥା ଜଡ଼ିତ, ସେ କଥା ଜଡ଼ିତ, ୟାଙ୍କ ପାଖରେ ଶ୍ରଦ୍ଧା, ଶ୍ରଦ୍ଧା ନାହିଁ ଅଶ୍ରଦ୍ଧା, ତାଙ୍କ ପାଖରେ ବିଶ୍ୱାସ ଦୃଢ଼ୀଭୂତ ହେଇଯାଇଛି। ବିଶ୍ୱାସ ଦୃଢ଼ୀଭୂତ ହେଇଗଲେ, ଯେତେବେଳେ ବିଶ୍ୱାସ ଦୃଢ଼ ହେଇଯିବ, ଇଏ କିଏ ନା ପ୍ରଭୁ, ଇଏ କିଏ ନା ପ୍ରଭୁମାନେ ସବୁ, ଇଏ ସବୁମାନେ ମୋର ସର୍ବସ୍ୱ, ଇଏ ତାପରେ ଭକ୍ତି, ଆଉ ଭକ୍ତିର ଲକ୍ଷଣ ହେଉଛି ନଇଁ ପଡ଼ିବା। ତେଣୁ ଭାଗବତ ଆରମ୍ଭ ହେଲା ନମୟରୁ, ଶେଷରେ ବିଶ୍ୱାସରେ ସରିଲା। ବିଶ୍ୱାସକୁ ମୂଳ କର, ନଇଁ ପଡ଼, ଦୁଇଟା ତତ୍ତ୍ୱ ରଖିଲେ ଭାଗବତର ପ୍ରତ୍ୟେକ ଚରିତ୍ରକୁ ଆପଣ ଚିହ୍ନିପାରିବେ, ପ୍ରତ୍ୟେକ ଚରିତ୍ର ଆପଣଙ୍କୁ ଚିହ୍ନିପାରିବେ। ଚିହ୍ନା ଚିହ୍ନି ହବା ବିଦ୍ୟା ଏ ଦୁଇଟା ତତ୍ତ୍ୱରେ ଅଛି, ନଇଁ ପଡ଼ ଏବଂ ବିଶ୍ୱାସ କର, ନଇଁ ପଡ଼ ଏବଂ ବିଶ୍ୱାସ କର। ନାରଦ ବିଶ୍ୱାସ କଲେ, ନାରଦ ବିଶ୍ୱାସ କଲେ, ସତୀ 87,000 ବର୍ଷ ଶିବ ପାର୍ବତୀଠୁ ସତୀଠାରୁ ଅଲଗା ହେଇଗଲେ, ନଇଁ ପଡ଼ିଲେ, ଅହଙ୍କାର କୁଆଡ଼େ ପଳାଇଗଲା। ଅହଙ୍କାରକୁ ନାଶ କରିବା ପାଇଁ କୋଡ଼ି କୋଦାଳ ଧର ନାହିଁ, ତିନି ନଟ ତିନି ମେସିନ୍ ଗନ୍ ଧର ନାହିଁ, ଭୁଜାଲି ହତିଆର ଧର ନାହିଁ। ଅହଙ୍କାରକୁ ନାଶ କରିବା ପାଇଁ ଚୁପ୍ ରହିଯାଅ। ଅଶୋକ ମାରି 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 କୋଟି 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 ଲୋକକୁ ମାରିଦେଲେ, କୋଟି କୋଟି ଜୀବ ମାରିଦେଇଛନ୍ତି। ଦୟାନଦୀ କୂଳରେ ଧଉଳି ପାହାଡ଼ ତଳେ ଟେଣ୍ଟ ପକାଇ ଆସି ରହିଲେ, 150,000କୁ ବନ୍ଦୀ କରିଦେଲେ, ଆଉ କେତେ ଲୋକଙ୍କୁ କାବୁ କରିଦେଲେ, ଲକ୍ଷେ ଲୋକଙ୍କୁ ମୁଣ୍ଡ କାଟ କରିଦେଲେ, ରକ୍ତର ଶ୍ରାବଣୀ ଛୁଟିଲା, ଦୟାନଦୀ ନିର୍ଦ୍ଦୟା ହେଇଗଲା, ଜଳ ରକ୍ତବର୍ଣ୍ଣ ହେଇଗଲା, ଲୋକର ମୁଣ୍ଡମାନଙ୍କୁ ଦେଖି, ହାହାକାରକୁ ଦେଖି, କାହାର ଭଉଣୀ, କାହାର ନାରୀ, କାହାର ମା, ସମସ୍ତେ ଏକାକାର ହେଇ ସ୍ୱାମୀମାନଙ୍କ ପାଖରେ, ଭାଇମାନଙ୍କ ପାଖରେ, ପୁଅମାନଙ୍କ ପାଖରେ କାନ୍ଦୁଥିବାର ଦେଖି ପାଗଳ ହେଇଗଲେ ଅଶୋକ, ଚଣ୍ଡା ଅଶୋକ ଚଣ୍ଡାଳ ଭଳିଆ କାର୍ଯ୍ୟ କଲେ। ସମସ୍ତଙ୍କର ଦୁଃଖକୁ ଦେଖି ଏ ଦୁଃଖରେ ସହିପାରିଲେନି, ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ, କଥା ବନ୍ଦ, ଏଡ଼େ ବଡ଼ ଝିଙ୍ଗାସ କରୁଥିବା ଲୋକ କଥା ବନ୍ଦ କରିଦେଲେ, କ'ଣ କରିବେ ଜାଣିପାରିଲେ ନାହିଁ, ବସିଛନ୍ତି। ପାଖରେ ଆସି ଠିଆ ହେଲେ ଜଣେ ବୌଦ୍ଧ ଭିକ୍ଷୁ, ବୁଦ୍ଧମ୍ ଶରଣମ୍ ଗଚ୍ଛାମି, ଧର୍ମମ୍ ଶରଣମ୍ ଗଚ୍ଛାମି, ସଂଘମ୍ ଶରଣମ୍ ଗଚ୍ଛାମି, ଗାଇ ଠିଆ ହେଲେ, ଚୁପ୍ ରହିଲେ।
ଇଏ ଚୁପ୍କୁ ସିଏ ଚୁପ୍, ଇଏ ଚାହିଁଲେ ସିଏ ଚାହିଁଲେ, ଇଏ କଥା କହିଲେ ସିଏ ଆରମ୍ଭ କଲେ। କାହିଁ ଠିଆ ହେଇଛ ନା ତୁମକୁ ଦେଖି, ମୋର କ'ଣ ଦେଖୁଛ ନା ଚଣ୍ଡା ଶୋକ ତୁମେ ହେଇଯାଇଛ, ଚଣ୍ଡାଳ ହେଇଯାଇଛ ନା ତୁମେ ବି କହୁଛ ଧର୍ମ ପୁରୁଷ ମୋତେ ଚଣ୍ଡାଳ ଚଣ୍ଡାଳ ବୋଲି ନା ଅବଶ୍ୟ ନା ଏଇଥିରେ ଅନେକକୁ ମାରିଛି ତୁମକୁ ମାରିଦେବି ନା ପାଇଲୁ କ'ଣ, ମାରି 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 ପାଇଲୁ କ'ଣ ନା ବିଜୟ ଲାଭ କରିଛି ନା ତୋ ବିଜୟ ଉତ୍ସବ ଉଦ୍ଘାଟନୀ ଉତ୍ସବକୁ ପାଳନ କରିବା ପାଇଁ କେହି ନାହାନ୍ତି ଯେ ଶୂନ୍ୟମୟ ହେଇଗଲେ ପାଗଳ ହେଇଗଲା। ସତ କଥା ତ, କାହାକୁ ମାରୁଛି କାହିଁକି ମାରିଛି, ଆରେ ମାରିଦେଲୁ ତାକୁ, ତାଙ୍କ ହୃଦୟ ଭିତରୁ ତ ତାଙ୍କର ଜୟ ହେଇଛି। ଅଶୋକ କହିଲା ବୀର ମରେ ଅବା ମାରି କରି ରଣେ, ନା ମାରିଦେଲୁ ତ ଭୁଲ କ'ଣ ହେଲା, ତୁ କିବୀର ହେଇଛୁ କିବୀର ହେଇଛୁ, ପୁଣି ତୋ ପଛାଡ଼େ ଆହୁରି ପାରିବେ ତୋର ଶତ୍ରୁ ତାକୁ ମାରିବୁ, ମାରି ମାରି ମାରିବା ପାଇଁ କ'ଣ ଆସିଛୁ। ପ୍ରତ୍ୟେକ ଲୋକ ମାରିବା ପାଇଁ ଆସିନଥାନ୍ତି ରେ, ମରିବା ପାଇଁ ଆସିଥାନ୍ତି, ତୁ ବି ଦିନେ ମରିବୁ, ଯାହା ତାକୁ ଦେଖିଲୁ ତୋର ବି ମଧ୍ୟ ଦିନେ ହବ। ଯଦି ମରି ନ ମରିକିରି ବଞ୍ଚିବାର ଇଚ୍ଛା, ଶରଣ ପଶିଯା, ଶରଣ ପଶିଯା, ଚୁପ୍ ରହିଗଲା, ବେଟର୍ ଟୁ କିପ୍ ସାଇଲେନ୍ସ। ଚଣ୍ଡାଶୋକରୁ ଧର୍ମାଶୋକ ହେଲା, ବୀର ପୁରୁଷ ଯାହାର ସ୍ତମ୍ଭ ଏବେ ଭାରତୀୟ ସମାଜ ଏବଂ ରାଜନୀତି କ୍ଷେତ୍ରରେ ସର୍ବାଗ୍ରେ ପରିପୂଜିତ ହେଉଛି। କହୁଛନ୍ତି ଅଶୋକ ମରିନି, ଅଶୋକ ବଞ୍ଚିଛି, ଅଶୋକ ସ୍ତମ୍ଭ ଭିତରେ, ଅଶୋକ ଏ ସ୍ତମ୍ଭ ଭିତରେ ବିରାଜମାନ କରିଛି, ଚୁପ୍ ରହିଗଲା। ଏମିତି ଅନେକ ଦିନ ଚାଲିଗଲା, 87,000 ବର୍ଷ ପରେ ଶିବା ଆଖି ଖୋଲିଲେ, ସ୍ତ୍ରୀ ନ ଖାଇ ନ ପିଇ ଧ୍ୟାନ ମୁଦ୍ରାରେ ବସି ବସି ଅହଂକାର କଳମଶ ପଳେଇ ଯାଇଛି, ମୁଦିଆ ମାରିଲେ। ତାପରେ ଦକ୍ଷ ଯଜ୍ଞ, ଦକ୍ଷ ଯଜ୍ଞରେ ସତୀ ନାଶ ଗଲେ, ନାଶ ଗଲା ପରେ ଜନ୍ମ ହେଲେ ହିମାଳୟ ଘରେ, ହିମାଳୟ ଘରେ ପାର୍ବତୀ ରୂପରେ ଜନ୍ମ ହେଲେ। ଶିବ ତ ଅଜର ଅମର ନା, ମୃତ୍ୟୁଞ୍ଜୟୀ ଜନ୍ମ ହେଲେ। ପଚାରିଲେ ମୋତେ କଥା କୁହ, ମୁଁ ସେଇ କଥା ଶୁଣିବି ଯାହା ଅଗସ୍ତ୍ୟ ଶୁଣେଇଥିଲେ ପୂର୍ବ ଜନ୍ମରେ। ଶ୍ରଦ୍ଧା ଆସିଯାଇଛି, କଥା ଶୁଣିଲା ବେଳେ ପଚାରିଲେ ଶିବଙ୍କୁ, କଥା ଶୁଣିଲେ ଲାଭ କ'ଣ ନା, କଥା ଶୁଣିବା ଲୋକର ପୁଣ୍ୟ ହୁଏ, କଥା ଶୁଣିବା ଲୋକର ପୁଣ୍ୟ ହୁଏ, କଥା ନ ଶୁଣିବା ଲୋକର ପାପ ହୁଏ। କଥା ନ ଶୁଣିବା ଲୋକର ପାପ ହୁଏ, ତାହେଲେ ମୁଁ ପୁଣ୍ୟ ଅର୍ଜନ କରି ମୋତେ କଥା କୁହ ନା। ଗୋଟେ ଜନ୍ମରେ ତୁମେ ଶୁଣିନଥିଲ ବୋଲି ଅଲଗା ହେଇଯାଇଥିଲି, ଏ ଜନ୍ମରେ ଶୁଣିବ ତ ନା? ହଁ ଶୁଣିବି, ଅବଶ୍ୟ ଶୁଣିବି। ଯିଏ କଥା କହେ ସେ ମରେନି, ଅମର ହେଇଯାଏ, ଆଉ ଯିଏ କଥା ଶୁଣେ ସେ ମଧ୍ୟ ଅମର ହେଇଯାଏ ନା। ତାହେଲେ ମୁଁ କେମିତି ମରୁଛି, ଗୋଟାଏ ପରେ ଗୋଟେ ଜନ୍ମ ନେଉଛି, ତୁମେ କେମିତି ଅମର ହେଇଅଛ ନା ମୋ କଥା କହୁଛି? ମୁଁ କାହିଁ ଅମର ହଉନି ନା, ତୁମେ କଥାରେ ବିଶ୍ୱାସ ନାହିଁ, ତୁମର କଥାରେ ବିଶ୍ୱାସ ନାହିଁ ନା? ମୋତେ କୁହ ମୁଁ ଶୁଣିବି, ମୋତେ କୁହ ମୁଁ ଶୁଣିବି। ଅମର କଥା କହିଲେ, କହୁ କହୁ ଶୋଇପଡ଼ିଛନ୍ତି, ପୁଣି ଷ୍ଟପ୍, ପାପ ପଶିଗଲା ଆଖିରେ, ପାପ ପଶିଗଲା ନିଦ୍ରା ରୂପରେ, ପୁଣି ଶୋଇପଡ଼ିଲେ। ଯେତେବେଳେ ପୁଣି ଶୋଇପଡ଼ିଲେ, ଶୋଇପଡ଼ିଛନ୍ତି ପାର୍ବତୀ ବାହାରଣି 4 ଦିନ ପରେ, ଗୋଟେ ଶୁଆଟିଏ କଙ୍କାଳ ସାର ହେଇ ପଡ଼ିଥିଲା ଶିବ ଯେଉଁଠି ବସିଛନ୍ତି ସେଇ ତଳେ, ହିମାଳୟର ଶୀତଳ ସ୍ପର୍ଶ, ଶ୍ୱେତ ଶୀତଳ ସ୍ପର୍ଶ, ବରଫାବୃତ ହିମାଳୟର ପବିତ୍ର ଅନୁକୋଣ ଭିତରେ, ଗୁମ୍ଫା ଭିତରେ ପାର୍ବତୀଙ୍କୁ ଭଗବାନ ଶିବ ଅମର କଥା କହିଲା ବେଳେ, ଅମର କଥାର କଣ୍ଟକ ନ ହୋଇ ସେ ଶୁଣୁଥିଲେ। ଶୁଆ ପକେଇଥିଲା 4 ଦିନ ଭିତରେ, ଅଣ୍ଡା ଫାଟି ସେ ପରିପୂର୍ଣ୍ଣ ରୂପ ନେଲା, ତାହେଲେ ପରିପୂର୍ଣ୍ଣ ନେଲା, ଇଏ ଶୋଇପଡ଼ୁଛନ୍ତି। ଶିବ କହିଲା ବେଳେ କଣ୍ଡିସନ କରିଥିଲେ, ମୁଁ କହିଲେ ତୁମେ ହୁଁ କରୁଥିବ, ଓମ୍ କରୁଥିବ, ଇଏ ହଁ କରୁଥିଲେ ଓମ୍ କରିବି ବୋଲି, ଓମ୍ କରୁ କରୁ ଶୋଇଯାଇଛନ୍ତି। ଯେତେବେଳେ ଯାଙ୍କର ବନ୍ଦ ହେଲା, ଶୁଆ ପକ୍ଷୀ ଜୀବନ ପାଇଥିଲା, ଓମ୍ ଓମ୍ କହିଲା, ହରି କଥା ଶ୍ରବଣ କରିଛି, ପକ୍ଷୀର ଭାଷାରେ କହିଲାନି ମଣିଷ ଭାଷାରେ କହିଲା, ଓମ୍ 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 7 ଦିନ କଥା କହିଛନ୍ତି, ହରିକଥା ଶ୍ରବଣ ସରିଗଲା। ଭଲ ଭଗବାନ ଶିବ କହିଲେ, ବୋଲେ ବୃନ୍ଦାବନ ବିହାରୀ ଲାଲ କି, ଜୟ କଲା ବେଳକୁ 2 ଜଣଙ୍କର ଭୟସ ଆସିଲା, ପାର୍ବତୀଙ୍କର ସ୍ୱର ନିଦ ଭାଙ୍ଗି ଯାଇଛି, ସେ କହିଲେ ଜୟ, ଶୁଆପକ୍ଷୀ କହିଲା ଜୟ, ଶିବ ଡାଉଟ୍ କଲେ, 2ଟା ଜୟ କ'ଣ, ଶୁଣିବା ହେଲା ଜଣେ, 2ଟା କେମିତି ହେଲା, ଇଏ କଥାରୁ ଆଉ ଟିକେ ସୃଷ୍ଟି ହେଲା। ପାର୍ବତୀ ପଚାରି ଦେଇକରି ସାଙ୍ଗେ ସାଙ୍ଗେ କହିଲେ, ହଁ ସେଠୁ ଉଦ୍ଧବ କ'ଣ କଲେ ନା, ଉଦ୍ଧବ କଥା ତ 3 ଦିନ ଆଗରୁ ଗଲେଣି, ତୁମେ ଆଜି କ'ଣ ପଚାରୁଛ ନା, ଟିକେ ଶୋଇପଡ଼ିଥିଲି, ପାପ ବସିଲା,
ଇଏ ପାପଟା ଯେତେବେଳେ ବସିଗଲା, ପୁଣ୍ୟ ଅଧିକା ହେଲା, ହରି କଥା ମୟ ହେଇଯାଇଛି, ପୁଣ୍ୟ ଫଳରେ, କଥାର ପୁଣ୍ୟ ବଳରେ ଶୁଆ ପକ୍ଷୀର କଙ୍କାଳଟା ରୂପ ନେଇଯାଇଛି, ପବିତ୍ର ରୂପ ନେଇଯାଇଛି। ତାହେଲେ ଶୁଣୁଥିଲା କି ଆଉ ଜଣେ ନା, କହିପାରିବିନି, ଶୁଆ ପକ୍ଷୀ ଗୋଡ଼େଇଲି ପାଶୁପତ ଅସ୍ତ୍ର ଧରିକିରି ଭଗବାନ ଶଙ୍କର। ଧଗତ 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 ଜ୍ୱଳ ଲଲାଟ ପଟ୍ଟ ପାବ କେ କିଶୋର ଚନ୍ଦ୍ର ଶେଖରେ ରତି ପ୍ରତିକ୍ଷଣ ମମ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ଗୋଟିଏ ଭଗବାନ ଶଙ୍କର। ବନ୍ଦେ ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧରମ ବନ୍ଦେ ପଶୁନାମ୍ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନାଶ୍ରୟମ ଚ ବରଦ ବନ୍ଦେ ଶିବ ଶଙ୍କର। ଗୋଡ଼େଇଲେ ଶିବ ଭଗବାନ, ଶିବ ଗୋଡ଼େଇଲେ ଆଉ କିଏ ରହିବ, ଆଜନ୍ମ ବ୍ରହ୍ମଚାରୀ ଭଗବାନ ଶଙ୍କର। ଯେତେବେଳେ ପ୍ରଭୁ ବାହାରିଲେ ନା, କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ ପାର୍ବତୀକାନ୍ତ ଭଗବାନ ଶଙ୍କର ଗୋଡ଼େଇ ଗୋଡ଼େଇ ଯାଉଛନ୍ତି, ଗୋଡ଼େଇ ଗୋଡ଼େଇ ଯାଉଛନ୍ତି, ଭବମ ଭବାନୀ ଗୋଡ଼ି ଗଲାବେଳେ ଏ ଦୌଡ଼ିଛି। ହରିକଥା ଶୁଣିବା ଲୋକ, ହରିକଥା କହିବା ଲୋକ ଯଦି ଦୌଡ଼ିବ ଗୋଡ଼ିବ, ତାହେଲେ ହରିକଥା ଶୁଣିବା ବେଳେ କ'ଣ କମ୍ରେ ଅଛି, ସେ ଆହୁରି ଜୋର ଦୌଡ଼ିଲା। ଦେଖିଲା ବଞ୍ଚିବାର ଉପାୟ କେହି ରଖିପାରିବେନି, ମୋତେ ସୃଷ୍ଟିରେ ମୋତେ କେହି ରଖିପାରିବେନି, କୋରଡ଼ ରଖିବା କରିପାରିବନି, ତଳେ ରହିଲେ ରହିବିନି, ଉପରେ ରହିଲେ ରହିବିନି, ସୃଷ୍ଟି ସ୍ଥିତି ଅନ୍ତରୀକ୍ଷ ଅର୍ଥ ଧରା ଧାତ୍ରୀ ଧରିତ୍ରୀ ନୁହଁ କି ଅନ୍ତରୀକ୍ଷ ନୁହଁ କି ପାତାଳ ନୁହଁ ସପ୍ତପାତାଳ ନୁହଁ ତଳ ଅତଳ ଭିତଳ ରସାତଳ ତଳାତଳ ସପ୍ତପାତାଳ ନୁହଁ, ଜଣେ ରଖିପାରିବ, ସାଧୁ ରଖିପାରିପାରିବ, ଭଗବାନ ଶିବଙ୍କୁ ମାନୁଥିବା ଲୋକ ରଖିପାରିବ, ଶିବ ଭଗବାନ ମାନେ ଯେ ବ୍ୟାସଙ୍କର ପତ୍ନୀ ବିଟିକାଙ୍କ ଗର୍ଭରେ ପଶିଗଲେ, ଗାଧୋଉଥିଲେ ପଶିଗଲେ, ଗର୍ଭରେ କିଏ ଜଣେ ରହିଲେ, ବିଟିକା ଆସି ବ୍ୟାସଙ୍କୁ କହିଲେ, ବ୍ୟାସ ଧ୍ୟାନସ୍ଥ ହେଲେ, ପତି ପତି ପତ୍ନୀ ସଂସର୍ଗରୁ ତ ଇଏ ନୁହଁ, ଦେଖିଲେ ଜଣେ ମହାନ ପୁରୁଷ ରହିଛନ୍ତି, ଯେଉଁ ବାଟେ ପ୍ରବେଶ କଲେ ଶିବ ସେଇଠି ଟେଣ୍ଟ ପକାଇଲେ, କହିଲେ ଛାଡ଼ିବିନି ତୋତେ, ମର୍ତ୍ତେ ଦମ ତକ ତୋତେ ଜଗିବି, ବାହାରିବୁ ତ ତୋତେ ହତ୍ୟା କରିବି, ହରି କଥା ହାଟ ମଧ୍ୟରେ ମାନେ ତୁ ପରିବ୍ୟାପ କରିଦେବୁ, ପରିବ୍ୟାପକ କରିଦେବୁ ବାପା, ପରିବ୍ୟାପ୍ତ କରିଦେବୁ, ଛାଡ଼ିବିନି, ଜଗିଲେ। ବାର ବର୍ଷ କାଳ ଭଗବାନ ଶଙ୍କର ଜଗିଛନ୍ତି, ପେଟରୁ ଜନ୍ମ ହେଲେ ତାକୁ ହାଣିବି ମାରିବି, ଇଏ ବାହାରିଲାନି, କହିଲା ତୁ ଜଗିତା, ମୁଁ ବାହାରିବିନି, ମୁଁ ପେଟରୁ ବାହାରିବିନି, ବାହାରିବାର ନଥିଲା, ମୁଁ କାହିଁ ବାହାରିବି। ବାର ବର୍ଷ ପରେ ବ୍ୟାସ ଯାଇକିରି ଗୋଡ଼ ତଳେ ପଡ଼ିଗଲେ ଶିବଙ୍କର, କର ଚରଣ କୃତମ୍ବା କାୟଜମ କର୍ମ ଜମ୍ବା ଶ୍ରବଣ ନୟନ ଜମ୍ବା ମାନ ସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେତତ କ୍ଷମସ୍ୱ ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ସବୁ। ପ୍ରଭୁ ମୁଣ୍ଡିଆ ବାରୁଛୁ, ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ। ତମେ ଦୁଇ ଜଣଙ୍କ ବାଡ଼ିଆ ବିତା ହେବା ଭିତରେ, ଗୁରୁ ଶିଷ୍ୟ ବାଡ଼ିଆ ବିତା ହେବା ଭିତରେ, ମୋ ସ୍ତ୍ରୀଟା ଭାରି କଷ୍ଟ ପାଉଛି ନା, କ'ଣ ହେଇଛି ନା, ମୋ ସ୍ତ୍ରୀର ଗର୍ଭରେ ସେଇ ଜନ୍ତୁଟା ବସିଛି ପ୍ରଭୁ, ସେ କହୁଛି ମୁଁ ବାହାରିବିନି, ଆପଣ ଜଗିଛନ୍ତି, ତୋର ପ୍ରଭୁ କ'ଣ କରିବି। ଶିବ କହିଲେ ଓହୋ, ସାଧୁ ପତ୍ନୀଙ୍କ ଗର୍ଭରେ ରହିଯାଇଛି ନା, ହଉ ହେଲା ଛାଡ଼ି ଦିଅ, ଶୁଣ ବ୍ୟାସ, ଯିଏ ତୋ ପତ୍ନୀର ଗର୍ଭରେ ଅଛି, ଏ ସାରା ଜଗତକୁ ଉଜ୍ଜ୍ୱଳ ଆଲୋକରେ ଆଲୋକିତ କରିବ, ଉଦ୍ଭାସିତ କରିବ, ସାରା ଜଗତର ସମସ୍ତ ସାଧୁମାନଙ୍କୁ ଶାଶ୍ରୁ ଲୋଚନ ଭକ୍ତି ଦ୍ୱାରା ପରିପ୍ଲାବିତ କରିବ। ଇଏ ତା ନାଁ ହେବ ଶୁକଦେବ ଗୋସ୍ୱାମୀ ପାଦ। ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବ ସାହିତ୍ୟକୁ ଚର୍ବିତ ଚର୍ବଣ କରିବ। 88,000 ଋଷିଙ୍କ ସମନ୍ୱିତ ନୈମିଷାରଣ୍ୟରେ ଗଙ୍ଗା ତୀରରେ ଇଏ ପରମ ଭାଗବତୀ କଥା କହି ଜଣେ ରାଜାଙ୍କର କୂଳକୁ ଉଦ୍ଧାର କରିବ ପରୀକ୍ଷିତ ମହାରାଜଙ୍କୁ। ତମେ ଜଣେ ପୁଣ୍ୟବନ୍ତ ପୁରୁଷ ରୂପରେ ପ୍ରତିଷ୍ଠିତ ହେବ, ପୁଅ ସକାଶେ ତମର କୁଳ ଗୋତ୍ର ପୁଣ୍ୟ ପବିତ୍ରା ଜନନୀ କୃତାର୍ଥା ଯଶ୍ୟ କୁଳେ ବୈଷ୍ଣବ ନାମ ଦେ, ତୋର ବୈଷ୍ଣବ ପୁତ୍ର ଜନ୍ମ ହେବ, ଯା ପୁଅ ପାଇଁ ତମେ କୃତକୃତ୍ୟ ହେଲା। ବ୍ୟାସ ଗଦଗଦ ହେଇ ଶିବଙ୍କ ପାଦ ତଳେ ପଡ଼ିଲେ, କହିଲେ ପ୍ରଭୁ ଛାଡ଼ି ଦିଅନ୍ତୁ ଛାଡ଼ି ଦିଅନ୍ତୁ, ଛାଡ଼ିକିରି ପଳେଇଲେ ଶଙ୍କର, ଯା ପିଲା ବଞ୍ଚୁ, ଭୋଳା ଠାକୁର ନା, କୃପା କରିବେ ନହେଲେ କୋପ କରିବେ, ଯା ଯା ପିଲା ବଞ୍ଚୁ, ବାର ବର୍ଷ ଜଗିଲେଣି ଏଠି ଟେଣ୍ଟ ପକେଇବାକୁ କ'ଣ କରିବା। ତେଣୁ ଶିବଙ୍କୁ ପୂଜା କରିବା ଲୋକ ଟାଇମ୍ ଦେଖିବନି, ଟାଇମ୍ ତାଙ୍କ ପାଖରେ, ପୂଜା କରୁ କରୁ ସାଙ୍ଗେ ସାଙ୍ଗେ ପାଇବୁ, ନହେଲେ ଲେଟ୍ରେ ପାଇବୁ ବାପା, ଇଏ ବସିପଡ଼ିଲା ସେଠୁ, ସମୟ ଗଡ଼ିଗଲାଣି, ବାର ବର୍ଷ ହେଲାଣି, ଶିବ ପାର୍ବତୀ ସେଠୁ ଖସିଲେ, ଇଏ ବାହାରିଲା। ହରି କଥା ଟିକିଏ ଶୁଣିଥିଲା, ପୁଣ୍ୟ ଅଧିକା, ଶିବକ ଭଗବାନ ଯଦି କୋପ କରିବେ ମାରିବାବାଲା, ଆଉ ତାଙ୍କ ବିନା କେହି ନାହିଁ, ବିଲ ସୃଷ୍ଟି ସ୍ଥିତି ବିନାଶର ଦେବତା, ସେ ଛାଡ଼ିଦେଲେ ପାର୍ବତୀଙ୍କ ପାଖରେ ଦୋଷ ଲଦି ହେଇଗଲା, ପାପର ହେଇଗଲା, ପାର୍ବତୀଙ୍କ ମନ୍ଦିରରେ ପାର୍ବତୀଙ୍କ ପାଖରେ ପାପ ରହିଗଲା। ଜଗିଥା ଜଗିଥା ଜଗିଥା, ତେଣୁ ଶ୍ରବଣ ହିଁ ପୁଣ୍ୟଦାୟୀ, ହରିକଥା ଶ୍ରବଣ ହିଁ କଥା ଦବ, ସେ ତବ କଥା ମୃତଂ
ପ୍ରଭୁ ତମ କଥା ମୃତଙ୍କୁ ବୋଲିକି ଆଉ ଭଲ କିଛି ନାହିଁ। ଶ୍ରବଣ ମଙ୍ଗଳମ ଶ୍ରୀବଦାତତମ ଭିବି ଗୁଣନ୍ତି ଯେ ଭୂରିଦାଜନା। ସାରା ଜଗତରେ ତମର କଥା ମୃତ ଶ୍ରବଣ ମଙ୍ଗଳ, ମଙ୍ଗଳଦାୟକ ମଙ୍ଗଳଦାୟକ ତାଙ୍କର କଥା ନାରଦ ଶୁଣ। ନାରଦ ଶୁଣୁଛନ୍ତି ସମସ୍ତ କାରଣ ମଧ୍ୟେ ପୁରାଣ ମଧ୍ୟରେ ସାରକାରୀ ଅଟଇ ଏ ମହି ଧାମରେ ଭଗବତୀ ଦୁର୍ଗା କ୍ଷମା ଦାତ୍ରିକା ତାୟନୀ ସଂସାର ସାଗର ଦୁଃଖ ମୋଚନ ତାରିଣୀ ସଂସାରର ସର୍ବବିପଦ ଆପଦ ଜାଣ ସବୁଥିରୁ ଧ୍ୱଂସ କରେ ଏହା ଏକ ପୁଣ ଆପଦ ଧ୍ୱଂସକାରିଣୀ ଜଣୁ ସେ ତାରିଣୀ ନାମଟି ଅଟଇ ତାର ଜାଣ ଏହା ପୁଣି ଦେବୀ ଗୋଟିଏ ଅନନ୍ତ ଯେ କୋଟି ବ୍ରହ୍ମାଣ୍ଡ ମାଲିକ ରୂପରେ ହୋଇଥାନ୍ତି ଲଣ୍ଡ ଭଣ୍ଡ ସର୍ବବ୍ୟାପିନୀ ତାରିଣୀ ଅଟନ୍ତି କି ପୁଣ ତେଣୁକରି ସର୍ବଜ୍ଞାତା ଅଟେ ତାର ନାମ। ମା ସର୍ବଜ୍ଞାତା ସବୁ ଜାଣିପାରେ, ବ୍ରହ୍ମାଣ୍ଡ ଭାଣ୍ଡୁ ଧରି ଭଗବତୀ ସବୁ ଜାଣିପାରେ। ଆଉ କ'ଣ କରେ, ବ୍ରହ୍ମା ବିଷ୍ଣୁ ମହେଶ ଆଦି ଯେଉଁ ତିନି ଦେବ ସର୍ବେ ପ୍ରକୃତି ବୋଲି ଜାଣନ୍ତି ସର୍ବ, ଏ ତିନି ଜଣଙ୍କର ପ୍ରକୃତି ରୂପା ହେଉଛନ୍ତି କିଏ ନା ମା ତାରିଣୀ। ପ୍ରକୃତି ରୂପିଣୀ ଏହି ଅଟେ ମହାଦେବୀ ଏହା ବିନେ କିଛି ହୁଏ ନାହିଁ ବା ଭାବ ଭୁବି ଶକ୍ତି ସ୍ୱରୂପିଣୀ ମାତା ଜଗତ ଜନନୀ ମୃମ ମୃଡ଼ାଣୀ ଅମ୍ବିକା ଦୁର୍ଗା ଯେ ବିଶ୍ୱବ୍ୟାପିନୀ। ଏ ଶକ୍ତି ସ୍ୱରୂପିଣୀ ଯୋଗ ମାୟା, ଏ ଶକ୍ତି ସ୍ୱରୂପିଣୀ ଯୋଗ ମାୟା। ପ୍ରସଙ୍ଗ ଥିଲା ଦୁଇ ତିନି ଦିନ ତଳର ଅଧ୍ୟାୟରେ କଥାରେ କହୁଥିଲି, ମା କହିଲା ଧନରେ ତୁ ଗୋଟେ କାମ କର, ମା ପୁଅ ପୁଅ ବଡ଼ ହେଇଯାଇଥିଲା, ମା ପାଖରେ ମା ପୁଅ ପାଖରେ ଜିଦ୍ ଧରିଲା, ତୁ ବାହା ହଅ, ତୁ ବାହା ହଅ, ତୁ ବାହା ହଅ। ପୁଅ କହିଲା ମା ଛାଡ଼ିବନି, କହିଲା ମା ଲୋ ମୁଁ ବାହା ହେବିନି, ନା ତୁ ବାହା ହବୁ। ଆପଣ କହିଥିଲେ ଆଗରୁ ମା ଟିଏ ପୁଅଟିଏ ସ୍ୱାମୀ ମରିଯାଇଛି, ବହୁ କଷ୍ଟ କରି ମା ପୁଅକୁ ବଞ୍ଚେଇଛି, ପୁଅ ବାହା ହେବା ପାଇଁ ଚାହୁଁନି, ପୁଅ ମା କହୁଛି ବାହା ହବ। ମାଆର ଯଦି ସବୁ ଇଚ୍ଛାକୁ ପୁଅ ସମ୍ମାନ ଦେଇଛି, ଏଇ ଇଚ୍ଛାକୁ କେମିତି ଅସମ୍ମାନ କରିବ, ହଉ ମା ବାହା ହେଉଛି। ତାପରେ ତୁ ବୁଝିବୁ ନା, ହଁ ପୁଅଟି ବାହା ହେଲା, ଘରକୁ ବୋହୁ ଆସିଲା, ଘର ସୁନ୍ଦର ଲାଗିଲା, ନାଲି ଓଢ଼ଣା ପକାଇ ଦେଇ ବୋହୁ ଯେତେବେଳେ ଶାଶୁର ପାଦ ସେବା କରେ ଏବଂ ସ୍ୱାମୀକୁ ଅପେକ୍ଷା କରେ, ପରସ୍ପର ଭିତରେ ଭାରି ଆନନ୍ଦ। ଶାଶୁ ବୋହୁ କିଛି ଦିନ ଘରେ ଆନନ୍ଦରେ ଚଳିଲେ ଆରମ୍ଭ ହେଲା ବିପଦ। କ'ଣ ନା, ବୋହୁ ଶାଶୁକୁ ଦେଖିପାରିଲାନି, ଶାଶୁ ଯେମିତି ସେମିତି, ଶାଶୁ ସମୁଦ୍ର, ଇଏ ହେଉଛି ନଦୀ, ନଦୀ ଆଉ ସମୁଦ୍ରରେ ମିଶିଲାନି, ଯାହା ଗୋଟେ ସ୍ୱତନ୍ତ୍ର ଜାଗାରେ ମିଶିଲା, ନଦୀ ନଦୀ ହେଇ ରହିଲା। ଯେତେବେଳେ ଦେଖିବ ଶାଶୁକୁ ଖାଇବାରେ କମେଇବ, ଶାଶୁକୁ କଥାରେ ଟାଣିକିରି କହିବ, ସ୍ୱାମୀ ଥିଲାବେଳେ ଗୋଟିଏ ରୂପ, ସ୍ୱାମୀ ନଥିଲେ ଶାଶୁକୁ ଗାଳି ଦେବ, ଏମିତି ଚାଲିଲା ସବୁଦିନ। ରାତିରେ ଶୋଇଲାବେଳେ ପୁଅ ମାଆକୁ ମୁଣ୍ଡିଆ ମାରିବ, ଗୋଡ଼ ମୋଡ଼ିବ, ମାଆ ବୋହୁ ଭଲଟି ନା, ହଁ ଭଲ। ବୋହୁର କଥାରେ ମାଆର କଥାରେ କିଛି ଦିନ ପରେ ପରିବର୍ତ୍ତନ ଆସିଲା, ହଁ ଭଲ ତ କହୁଛି, ସବୁଦିନ ତ ପଚାରୁଛୁ, ମୁଁ ଏଇ କଥା କହୁଛି ଆଉ କ'ଣ ନା, ମା କିଛି ଭୁଲ ହେଲା କି ନା, ନାହିଁରେ ବାପା। ପୁଅ ଯେତେ ପଚାରେ ବୋହୁର ଚରିତ୍ର ଆଉ ଚିତ୍ରଣ କରି ଚରିତ୍ର ବିଷୟରେ ଜାଣିବା ପାଇଁ କିଛି କହେ ନାହିଁ, ଚାରୁ ଚରିତ୍ର କିଛି ଆଉ କହେ ନାହିଁ, ମା କହେ ନାହିଁ। ବୋହୁ ସବୁଦିନ କାନ୍ଦିବ, କାନ୍ଦିକିରି ଶୋଏ, କାହିଁ କାନ୍ଦୁଛୁ ନା, ମୋ ଘର କଥା ମନେ ପଡ଼ୁଛି, କାହିଁ କାନ୍ଦୁଛୁ ନା, ତମ ମାଆ ମୋତେ କୋପରେଟ କରୁନାହାନ୍ତି, କ'ଣ କରୁଛି ନା, ଖାଲି ଶୋଉଛ ଦ୍ୱାରା ବୁଢ଼ୀ ହେଲାଣି ଶୋଇଲାଣି, ତାରି ପାଇଁ ତ ବାହାଘର, ଏତେ କଥା କାହିଁ କହୁଛୁ। ଏମିତି କିଛି ଦିନ ଯାଏ, କିଛି ଦିନ ଗଲା ପରେ କଳହ ଜୋରରେ ଲାଗିଲା, ସ୍ତ୍ରୀ ଖୋଲିକିରି କହିଲା, ତମ ମାଆ ଭଲ ଲୋକ ନୁହଁ ନା, ତାହେଲେ ମୁଁ କେମିତି ଭଲ ଲୋକ ହେଲି ନା, ତମେ ଭଲ ଲୋକ କେମିତି ହେଲେ ମୁଁ କହିପାରେ, ତମ ମାଆ ଭଲ ଲୋକ ନୁହଁ, ମାଆ ଖାଇବାରେ କମେଇ ଦେଉଛନ୍ତି, ଜିନିଷ ଦ୍ୱାରା କମେଇ ଦେଉଛନ୍ତି, ତାଙ୍କୁ ତମେ ସବୁ ଦାୟିତ୍ୱ ଦେଇଛ, ଏଗୁଡ଼ା ଭଲ କଥା ନୁହଁ, ଏମିତିରେ ଅଗେଇ ପଠେଇ କହିଲା। ସ୍ୱାମୀ ରାଗିଗଲା, କହିଲା ବୁଢ଼ୀ ଏମିତି କାହିଁ ହେଉଛି ନା, ଯାଇ ପଚାରୁନ, ପୁଅ ଯାଏ ସିନା ମାଆକୁ ଆଉ ପଚାରିପାରେନି, କାଳେ ମାଆର କଷ୍ଟ ହେବ, ଆଉ କହିପାରେ ନାହିଁ। ଦିନେ ଥିଲା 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 ଥିଲା, ସ୍ତ୍ରୀ ବହୁତ ରାଗିଯାଇଥିଲା ବୁଢ଼ୀ ଉପରେ, ଗୋଟେ ବଡ଼ ତୀକ୍ଷ୍ଣ ଶାଣୀ ତ ଛୁରୀ ଆଣିଲା, ସ୍ୱାମୀ ହାତରେ ଧରେଇଲା, ଶୋଇବାକୁ ଯାଉଛନ୍ତି ସ୍ୱାମୀ ସ୍ତ୍ରୀ, ରାତି ଗୋଟେ ହେବ, କହିଲାକୁ ଧଲା କରିବି କ'ଣ ନା, ଯଦି ମୋତେ ମାରିଦେ ମୁଁ ମରିଗଲେ ତୋ ମା ରହିବ, ତୋ ମା ସହିତ ରହିବୁ, ନା ଯଦି ମାଆକୁ ମାରିଦେ ତୋର ମୋର ରହିବା, ତୋର ମୋର ରହିବା, ଯେଉଁଟା ଉପଯୁକ୍ତ କଥା ସେଇଟା କର, ଉପଯୁକ୍ତ କର, ନଚେତ୍ ଛାଡ଼ିକିରି ଚାଲିଲେ ଘର, ନହେଲେ ଛୁରୀରେ ମୁଁ ନିଜକୁ ନିଜେ ମାରିଦେବି। ସ୍ତ୍ରୀକି ରକ୍ଷା କରିବା ପାଇଁ ଯେତେ ବୁଝେଇଲେ ବୁଝିଲା ନାହିଁ, ଇଏ ଯେତେ ବୁଝେଇଲେ ବୁଝିଲା ନାହିଁ, ସ୍ତ୍ରୀ ମାର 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 ବୋଲି କହିଲେ ତଳେ, ଇଏ ପାଗଳ ହୋଇଗଲା, ମା ଶୋଇଛି ଜ୍ୱରରେ ଶୋଇଛି, ମା ଆସିଲା ତୀକ୍ଷ୍ଣ ଶାଣୀ ତ ଛୁରୀ କାଣିଲା, ମାଆର ଛାତିରେ ବିଦ୍ଧ କରିଦେଲା,
ପିଚ୍ ପିଚ୍ ରକ୍ତ ବାହାରୁଛି, ସେ ରକ୍ତ ଯେତେବେଳେ ପଡ଼ି ଚାରିଆଡ଼େ ଝରି ଝରି ପଳିଯାଉଛି ଝରଣା ଭଳିଆ, ଇଏ ମାରିଦେଇ ବିଚାର କଲା ମୁଁ କଲି କ'ଣ ପାଗଳ ହେଇଗଲା, ପାଟି ବାଟେ ଦେହଯାକ ରକ୍ତ ପଡ଼ିଛି, ରକ୍ତ ପଳେଇଯାଉଛି, ସେଇ ରକ୍ତରେ ଦୌଡ଼ିକିରି ପଳେଇଗଲା ବେଳେ ଗୋଡ଼ ଖସିଗଲା ପଡ଼ିଗଲା, ଧାଉଁକିନି ଶବ୍ଦ ହେଲା, ବଡ଼ ଶବ୍ଦ ହେଲା, ମା ଆଉ ନାହିଁ। ଯେତେବେଳେ ପଡ଼ିଯାଏ ମା କହେ ମୋ ପୁଅ ପଡ଼ିଗଲା, ଲୋ ମୋ ପୁଅ ପଡ଼ିଗଲା, ମା ନାହିଁ ଏ ପଡ଼ିଗଲା, ଖସିଗଲା, ସ୍ତ୍ରୀ ଚାହିଁ ହସୁଛି, ଭଲ କଲୁ ଭଲ କଲୁ, ତାଳି ମାରୁଛି, ଉଠିଯା ସ୍ୱାମୀ ଧରୁନି, ମାଆର ରକ୍ତ କହୁଛି ଚଣ୍ଡାଳୁଣିଟା, ମୁଁ ମରିଗଲି ବୋଲି ସିନା, ମୋ ପୁଅ ଆଜି ପଡ଼ିଗଲା, ମୁଁ ଯଦି ବଞ୍ଚିଥାନ୍ତି ମୋ ପୁଅକୁ ମାରିଦେଇନଥାନ୍ତି, କେଡ଼େ ବଡ଼ କଥା ହେଲା ମୋ ପୁଅ ପଡ଼ିଗଲା। ଏ ଦେଖିଲା ଚାରିପଟେ ମୋ ମା ନାହିଁ, ତାର ଏକଥା କହୁଛି କିଏ ରକ୍ତ କହୁଛି, ସେ ରକ୍ତକୁ ଆଣି ମୁଣ୍ଡରେ ମାରିଦେଲା, ମା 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 ବୋଲି ଚିତ୍କାର କରୁଛି, ମା ଆଉ ନାହିଁ, ଚାଲିଯାଇଛି ପୃଥିବ୍ୟାମ ପୁତ୍ରାସ୍ତେ ଜଗନ ମାତର ମାତସ୍ତବ ଚରଣ ସେବା ନରଚିତା ନବା ଦତ୍ତଂ ଦେବୀ ଦ୍ରବଣମପି ଭୂୟସ୍ତବ ମୟା ତଥାପି ତ୍ୱଂ ସ୍ନେହଂ ମୟି ନିରୂପମ ଯତ୍ ପ୍ରକୃଷେ କୁପୁତ୍ର ଜାୟତେ କୁଚିତପି କୁମାତା ଭବିଷ୍ୟତି। ମରିଗଲା ପରେ ମଧ୍ୟ ସେ ରକ୍ତ ଭିତରୁ ମାଆର ସ୍ନେହ ଆସୁଛି, ମାଆର ସ୍ନେହ ଅଛି, ମା ଲୋ ତୁ ମାତା ନୁହଁ, ଜଗତ ମାତା, ଜଗତ ଗଡ଼ିଗଲା, ଗଡ଼ି ଆସିଲା, ପାଗଳ ହେଇଗଲା ଆଉ ନାହିଁ, ଇଏ ହେଉଛି ମାଆର ମମତା। ମରିଗଲା ପରେ ମଧ୍ୟ ପୁଅ ପାଇଁ କୃପା ବର୍ଷୁଥବ, ମରିଗଲା ପରେ ମଧ୍ୟ ସେ କୃପା ବର୍ଷୁଥବ ମା ଭଗବତୀ। ଇଏ ହେଲା ମା, ମା ଛୋଟିଆ ଜନ୍ତୁ ନୁହଁ ଆଜ୍ଞା, ମା ଛୋଟିଆ ଜନ୍ତୁ ନୁହଁ, ମା ହେଉଛି ଜଗନ୍ମୟୀ, ମା ହେଉଛି ଜଗତ, ସେଇ ମାଆର ଅଂଶ ଏ ତାରିଣୀ। ମା ଦୁର୍ଗାଙ୍କର ଭିନ୍ନ ଭିନ୍ନ ଅବତାର ଅଛି, ତାରିଣୀ ଗୋଟିଏ ସେଭଳିଆ। କେମିତି ଅବତାର ଅଛି, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଧର ମୋ ନାଁ ଚାରଣ ରାମଦାସ, ମୋର ବାପା ଅଛନ୍ତି, ବାପାଙ୍କ ପାଇଁ ମୁଁ ପୁଅ, ମୋର ମା ଅଛନ୍ତି, ମାଆଙ୍କ ପାଇଁ ମୁଁ ପୁଅ, ମୋର ମାମୁଁ ଅଛନ୍ତି, ମାମୁଁଙ୍କ ପାଇଁ ମୁଁ ଭଣଜା, ମୋର ଭଣଜା ଅଛନ୍ତି, ଭଣଜାଙ୍କ ପାଇଁ ମୁଁ ହେଉଛି ମାମୁଁ, ମୋର ଦାଦା ଅଛନ୍ତି ବା କାକା ଅଛନ୍ତି, କାକାଙ୍କ ପାଇଁ ମୁଁ ପୁତୁରା, ମୋର ପୁତୁରା ଅଛନ୍ତି, ପୁତୁରାଙ୍କ ପାଇଁ ମୁଁ କାକା, ମୋର ଭଉଣୀ ଅଛି, ଭଉଣୀ ପାଇଁ ମୁଁ ଭାଇ, ମୋର ଭାଇ ଅଛି, ଭାଇ ପାଇଁ ମୁଁ ଭାଇ, ମୋର ସ୍ତ୍ରୀ ଅଛି, ସ୍ତ୍ରୀ ପାଇଁ ମୁଁ ସ୍ୱାମୀ, ମୁଁ ତ ଗୋଟିଏ ଲୋକ, ମୋର ପୁଅ ଅଛି, ପୁଅ ପାଇଁ ମୁଁ ବାପା, ମୁଁ ତ ଗୋଟିଏ ଲୋକ, ଏତେ ଲୋକ କେମିତି ହେଲି। ଭିନ୍ନ ଭିନ୍ନ ଲୋକଙ୍କ ପାଖରେ ଭିନ୍ନ ଭିନ୍ନ ରୂପରେ ମୁଁ ଅବତୀର୍ଣ୍ଣ, ଭଣଜା ପାଇଁ ମାମୁଁ, ମାମୁଁ ପାଇଁ ଭଣଜା, ପୁଅ ପାଇଁ ବାପ, ବାପ ପାଇଁ ପୁଅ, ସ୍ତ୍ରୀ ପାଇଁ ସ୍ୱାମୀ, ଭିନ୍ନ ଭିନ୍ନ ରୂପରେ। ଇଏ ଜଗତର ନାଥ ଜଗନ୍ନାଥ ବିଷ୍ଣୁ ପ୍ରତିମା ଯାହା, ମା ଭଗବତୀ ଆଦିଶକ୍ତି ତାରିଣୀ ସେଇଆ। ଯେତେବେଳେ ତାରିଣୀଙ୍କର ଆବଶ୍ୟକତା ପଡ଼ିଛି ସଂସାରର ଆବିର୍ଭାବ ହେବା ପାଇଁ, ସେ ଜନ୍ମ ନେଇଛନ୍ତି। ଅତି ବିପଦରେ ଥିଲାବେଳେ ଯେଉଁ ବିପଦ ହଉ, ଆଧ୍ୟାତ୍ମିକ, ଅଧିଭୌତିକ, ଅଧିଦୈବିତ ତ୍ରିତାପ, ଏ ତ୍ରିତାପରୁ ମୁକ୍ତି କରିବା ପାଇଁ ଯେଉଁ ଠାକୁରାଣୀ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ନାଁ ତାରିଣୀ, ଜଗନ୍ମୟୀ କୃପାମୟୀ, ତାଙ୍କ ନାଁ ହେଉଛନ୍ତି ତାରିଣୀ। ଏ ଜନ୍ମ ହେଲେ ସଂସାରରେ, ଜନ୍ମ ହେଲା ପରେ କ'ଣ କଲେ, ସେହି ଏକା ଭଗବତୀ ଯିଏ ବି ପ୍ରକୃତି ରୂପିଣୀ ଅଟନ୍ତି ଏହା ଜାଣ ସେହି ସତୀ, ପ୍ରକୃତି ବୋଲନ୍ତେ ଆ ତାର ଅଟନ୍ତି ବହୁତ ସତ୍ୱର ଯତମ ତିନି ଗୁଣେ ପୂର୍ଣ୍ଣ ସତ, ସତ୍ୱ ଗୁଣରୁ ଜନ୍ମ ହୋଇଅଛି ଏହି ଗୁରୁ ଜନମର ତାର ଅଂଶର ଯେ ରହି। ଇଏ ତିନି ଗୁଣ, ତ୍ରିଗୁଣ ପ୍ରକୃତି କହିଲେ ସତ୍ୱର ଯତମ, ତିନି ଗୁଣ ହେଉଛି ପ୍ରକୃତି, ସତ୍ୱଗୁଣରେ ଭଗବାନ ଜନ୍ମ ହୋଇଛନ୍ତି ମା ଭଗବତୀ, କୁରୁ ଜନ୍ମ ଅର୍ଥ ଏ ଗୋଟିଏ ଜନ୍ମରୁ ମା ଭଗବତୀ ଜନ୍ମ ଲାଭ କରିଅଛନ୍ତି। ଭଗବତୀ ଦୁର୍ଗା ଅଟେ ତ୍ରିଗୁଣ ସ୍ୱରୂପା, ସତ୍ୱର ଯତମ ଗୁଣେ କ୍ଷମାପୂର୍ଣ୍ଣ ରୂପା, ଦେବ ମାନବ ଆଦିରୁ ଏଣୁ ଏ ସଂସାରେ, ଯେ ମାନବ ରୂପୀ ଜୀବ ଜନ୍ମଟି କରେ ସେ ନିଶ୍ଚିତ ମନେ ମନେ ଆକାଂକ୍ଷା ଓ ଆଶା ମମତା ଆଦି ସମସ୍ତ ରହିଥାଏ ଏକା, କାମନା ପୂର୍ଣ୍ଣ କରିବା ସର୍ବଦା ଦୁର୍ଗାଙ୍କୁ, ହକାରି କରନ୍ତି ପୂଜା ସତ୍ୟ କରିବାକୁ। ସତ୍ୱର ଯତମ, ସତ୍ୱରେ ଜାତ ହୋଇଛନ୍ତି, ତମ ଆଉ ରଜଗୁଣରୁ ମାନବ ଜନ୍ମ ହୋଇଅଛନ୍ତି, ଯେଉଁ ମାନବ ଜନ୍ମ ହେଲେ ସେଇ ମାନବ ଯେତେବେଳେ ତାର କାମନା ପୂର୍ଣ୍ଣ କରିବା ପାଇଁ ବିପଦ ଉଦ୍ଧାର
ଉଦ୍ଧାର କରିବା ପାଇଁ ୟାଙ୍କୁ ପୂଜା କରନ୍ତି ସେ ଭଗବତୀଙ୍କୁ। ତେଣୁ ଯଦି ଯେଉଁ ଗୋଟା ଉଣା ହୁଅ ଇସୁତିରୁ ମାଆଙ୍କୁ ମାଗିଲା ବେଳେ ଯେଉଁ କାମନା ଯଦି ସେଥିରୁ କିଛି ଉଣା ହେଇଗଲା କ'ଣ କରିବେ ତେବେ ପ୍ରକୃତ ଭାରେ ଜାଣି ନ ପାରଇ ସେତେବେଳେ ଅମ୍ବିକାଙ୍କୁ ସ୍ମରଣ କରେ। ଯେତେବେଳେ ଯେଉଁ ଦିଅଙ୍କୁ ଡାକିଲେ କାରଣ ପୂର୍ଣ୍ଣ ନହେଲା ମଣିଷ କ'ଣ କରେ ଅମ୍ବିକାଙ୍କୁ ଡାକେ। ତାପରେ କ'ଣ କରନ୍ତି ବିପଦ ତାରଣୀ ଏ ଭାବେ ଆସିଣ ଜନନୀ ଆଶା ଭରସା କାମନା ପୁରା ଏଟି ପୁଣି କାମନା ପୂରଣ ପାଇଁ ଦେବୀର ଆଶ୍ରୟ ହୋଇଥାନ୍ତି ସର୍ବଜନ ଏକଥା ନିଶ୍ଚୟ। ଯେଉଁ ଦିଅଙ୍କୁ ଯାହା ଡାକନ୍ତୁ ଆପଣ ଯେଉଁ ଯେଉଁ ଯାହା ଯାହା ତନୁରୁ ଇଚ୍ଛା ଯେଉଁ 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 ଦିଅଙ୍କୁ ଡାକିବେ ଯଦି ପୂରଣ ନହେଲା ଶେଷରେ ଅମ୍ବିକାଙ୍କ ଶରଣ ପଶନ୍ତି ଦୁର୍ଗାଙ୍କ ଶରଣ ପଶନ୍ତି ଦୁର୍ଗାଙ୍କ ଠାରୁ ତାରିଣୀ ତାରିଣୀଙ୍କୁ ଡାକିଲେ ଇଏ ଆପଣ ଯେଉଁ ପ୍ରକାର ଇଚ୍ଛା କରୁଥିବେ ତାରିଣୀ ଭବ ତାରିଣୀ କ'ଣ କରନ୍ତି ସେ କାମନାକୁ ପୂରଣ କରନ୍ତି ବିପଦକୁ ଦୂରେଇ ଦିଅନ୍ତି। ସର୍ବଜନ ଏ କଥା ଜାଣିଛନ୍ତି ସର୍ବଦୋଷକୁ କ୍ଷମା କରି ମା ଭଗବତୀ ସର୍ବବ୍ରହ୍ମମୟୀ ଇଏ ମା ଭଗବତୀ ବ୍ରହ୍ମମୟୀ ସାତ୍ୱିକ ଗୁଣମୟୀ ଭଗବତୀ ଇଏ ସଂସାରକୁ ଆବିର୍ଭାବ ହେଇ ସଂସାର ପୁଣ୍ୟ ଅର୍ଜନ କରିବା ପାଇଁ ଜନ୍ମ ହୋଇଛନ୍ତି ମା ଭଗବତୀ। ଇଏ ହେଉଛି ତାରିଣୀ ଜନ୍ମର କାହାଣୀ। ବ୍ରହ୍ମା କହୁଛନ୍ତି ନାରଦ ଶୁଣୁଛନ୍ତି ମନେ ମନେ ବିଚାର କରିବେ ଇଏ କେଉଁ ସକାଶେ ତାରିଣୀ କାହା ମାଧ୍ୟମରେ ଆବିର୍ଭାବ ହେଲେ। ଏବେ ଶ୍ରବଣ କରିବା ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ ବୋଲା ଆନନ୍ଦକାନ୍ଦ ଭଗବାନ କି ଜୟ।